ସାହିତ୍ୟକୁ ନେଇ ଜମିଲା ଆସର। ଏକାଠି ହେଲେ ସାହିତ୍ୟ ପ୍ରେମୀ ଓ କଥାକାର। ଆଜି ସମ୍ବାଦ ସାହିତ୍ୟ ପକ୍ଷର ତୃତୀୟ ଦିବସରେ ରହସ୍ୟ ସାହିତ୍ୟକୁ ନେଇ ହୋଇଯାଇଛି ଆଳାପ ଓ ଆଲୋଚନା। ଅଂଶଗ୍ରହଣ କରିଛନ୍ତି ରୋମାଞ୍ଚ ସାହିତ୍ୟ ଲେଖୁଥିବା କଥାକାର। ପ୍ରତିଦିନ ଗୋଟିଏ ବିଭାଗକୁ ନେଇ ସାହିତ୍ୟ ପକ୍ଷରେ ବିସ୍ତୃତ ଆଲୋଚନା କରାଯାଉଛି। ଏହି କ୍ରମରେ ଆଜି ରହସ୍ୟ ସାହିତ୍ୟ ସମ୍ପର୍କିତ ବିଷୟବସ୍ତୁ ଆଲୋଚନା କରାଯାଇଥିଲା। ପ୍ରଥମେ ବିଶିଷ୍ଟ କଥାକାର ଜୀବନକୃଷ୍ଣ ମହାପାତ୍ରଙ୍କ ଆଶୀର୍ବଚନରୁ ଆରମ୍ଭ ହୋଇଥିବା ସନ୍ଧ୍ୟାରେ ଅଧ୍ୟାପିକା ତଥା ସାହିତ୍ୟିକା ପ୍ରତୀଚି ନନ୍ଦଙ୍କ ସହ ଲେଖକ ପ୍ରମୋଦ କିଶୋର ପଣ୍ଡାଙ୍କ ଆଳାପ ହୋଇଥିଲା। ଏହାପରେ ବିଶିଷ୍ଟ କଥାକାର ଚକ୍ରପାଣି ପରିଛାଙ୍କ ସମେତ ତରୁଣ ତପନ ମହାନ୍ତି, ସ୍ୱରୂପ କୁମାର ନାୟକ ଓ ରମାକାନ୍ତ ସାମନ୍ତରାୟଙ୍କ ଆଲୋଚନା ଶୁଣିବାକୁ ମିଳିଥିଲା। ପ୍ରତି ବିଭାଗରେ ତ ମାସ ମାସ ଆଲୋଚନା ହେଇପାରିବ, କିନ୍ତୁ ମାସ ମାସ ଧରିକିରି ଗୋଟେ ସମ୍ମିଳନୀ ଏମିତି ହେଲେ ଲୋକ ଆଗ୍ରହ ବି କମିଯିବ, ଲାଭ କିଛି ହେବନି। ଏଇଥିରୁ ଯଦି 10ଟି ଲୋକ ଆଗ୍ରହାନ୍ୱିତ ହେଇକି ତାଙ୍କର ଭବିଷ୍ୟତ ପଦକ୍ଷେପ ନିର୍ଣ୍ଣୟ କରିବେ, ତାହେଲେ ସମାଜ ବଦଳିଯିବ। ସମସ୍ତେ ମିଶି ସମାଜ ବଦଳନ୍ତିନି। ଡିଟେକ୍ଟିଭ ସାହିତ୍ୟ ବୋଲି ଯାହାକୁ କହୁଛୁ, ଗୋଟେ ସମୟ ପରେ ବନ୍ଦ ହେଇଯାଇଥିଲା। 70 ଦଶକରୁ 90 ଦଶକ ଭିତରେ ଏମିତି ବିକ୍ରି ହେଉଥିଲା ହଟ୍ କେକ୍ ଭଳି, କିନ୍ତୁ ଗୋଟେ ସମୟ ପରେ ବନ୍ଦ ହେଇଗଲା। ହୁଏତ ପ୍ରକାଶନ ସଂସ୍ଥା ବନ୍ଦ ହେଇଯିବା ଫଳରେ ହେଉ ବା ଅନ୍ୟ କୌଣସି କାରଣ ପାଇଁ ହେଉ। ଏବେ ଯେଉଁ ଯୁବପିଢ଼ି ଲେଖୁଛନ୍ତି, ଭାରି ଚମତ୍କାର ଲେଖୁଛନ୍ତି, ତାଙ୍କୁ ପ୍ରେରଣା ଦରକାର, ଉତ୍ସାହ ଦରକାର। ଓଡ଼ିଆ ସାହିତ୍ୟରେ ରହସ୍ୟ ଉପରେ ଗୋଟେ ଆଲୋଚନା ହେଇପାରେ ଏବଂ ରହସ୍ୟ ଦିଗ ଉପରେ ଆଲୋକପାତ କରାଯାଇପାରେ। ପ୍ରକୃତରେ ମୁଁ ଏ ବିଷୟରେ ଅଜ୍ଞ ଥିଲି, ଶୁଣିଥିଲି। ଆଶା କରୁଛି ଏ ଯେଉଁ ପ୍ରୟାସ ନିଶ୍ଚିତ ଭାବରେ ସଫଳ ହେଉ। ସମୟ ଥିଲା ରହସ୍ୟ ବା ରୋମାଞ୍ଚ ସାହିତ୍ୟର ବହି ବିକ୍ରି ଅଧିକ ଥିଲା, କିନ୍ତୁ ବର୍ତ୍ତମାନ ରସାତଳଗାମୀ ରହସ୍ୟ ସାହିତ୍ୟକୁ ପୁନର୍ଜୀବିତ କରିବାର ପ୍ରୟାସ ଆରମ୍ଭ ହୋଇଛି। ଏହି ଧାରାରେ ସାହିତ୍ୟରେ ନୂଆ ସୃଜନ କରିବାର ଚେଷ୍ଟା କରୁଛି ସମ୍ବାଦ ଗ୍ରୁପ। ଆଜିର ସନ୍ଧ୍ୟାର ଅନ୍ୟାନ୍ୟ ଆକର୍ଷଣ ସାଜିଥିଲା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବୁଢ଼ା ଶଙ୍ଖାରୀ ନାଟକର କିଛି ଅଂଶ ମଞ୍ଚସ୍ଥ ହୋଇଛି। ଆଗାମୀ ପିଢ଼ି ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ଆନ୍ଦୋଳନ ବୋଲି କହିଛନ୍ତି ଯୁବ ସାହିତ୍ୟିକ। ଏ ଶଙ୍ଖା ମୁଠାକ ଖୁବ୍ ମାନିବ। ଅନ୍ୟ ବହି କିଣନ୍ତୁ, ଗଳ୍ପ, ନାଟକ, ସାହିତ୍ୟ, ପ୍ରବନ୍ଧ ସବୁ, କିନ୍ତୁ ତା ସହିତ ରହସ୍ୟ ଉପନ୍ୟାସ ବା ରହସ୍ୟ ଗଳ୍ପ କିଛି କିଣନ୍ତୁ। ତାହେଲେ ପ୍ରକାଶକମାନେ ଆଗରେ ବହି ଛାପିବା ପାଇଁ ସେମାନେ 2 ପଇସା ପାଇବେ। ପାଠକଙ୍କ ପାଖକୁ ସରକାରଙ୍କ ମାଧ୍ୟମରେ ବହିଟା ପହଞ୍ଚିଗଲା, ବିଭିନ୍ନ ପାଠାଗାରକୁ ଗଲା, ବିଦ୍ୟାଳୟକୁ ଗଲା, ସେମାନେ ବି ରହସ୍ୟ ସାହିତ୍ୟଟା କ'ଣ ଯେଉଁଟା ବହୁତ ଦିନ ହଜିଯାଇଛି, ଆକ୍ଚୁଆଲି ସିଏ ହଜିନି, ସିଏ ଲୁଚିଛି। ଆମର ଦାୟିତ୍ୱରେ ତ ଖୋଜିକିରି ବାହାର କରିବା। ଯଦିଓ ଲେଖାର ସଂଖ୍ୟା କମ୍, ଲେଖା ହେଉଛି, ଲେଖା ହେବ। ଗୋଟେ ଜିନିଷ ରହୁଛି, ଯେତେବେଳେ ଲେଖକ ବି ଲେଖେ, ସେ ଗୋଟେ ପାଠକୀୟତା ବିଷୟରେ ଭାବେ ଯେ ତାକୁ ଲୋକ କ'ଣ ପଢ଼ୁଛନ୍ତି, କ'ଣ ଚାହୁଁଛନ୍ତି, କେତେ ଜଣ ଲୋକ ତାକୁ କନେକ୍ଟ କରିପାରିବେ। ତ ଯଦି ପାଠକ ବି ଏଭଳି ଲେଖାକୁ ପସନ୍ଦ କରିବେ, ଗୋଟେ ଲେଖକ ନିଶ୍ଚୟ ଆଗ୍ରହୀ ହେବ ଏ ବିଷୟ ଲେଖିବା ପାଇଁ। ଯେତେବେଳେ ଆମକୁ କୁହାଗଲା କିଛି ନାଟକ କରିବା ପାଇଁ, ଆମେ କହିଲୁ ହଁ ବହୁତ ଭଲ ହେବ, କାହିଁକିନା ଯେତେ ଗୁଡ଼ାକ କ୍ଲାସିକ୍ସ ଅଛି, ଅନ୍ତତଃ ସେ କ୍ଲାସିକ୍ସ ଗୁଡ଼ାକ ଆଲୋଚନା କାଳରେ ତା ଦେହର କିଛି ଛୋଟ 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 କିୟଦଂଶ ଯଦି ଆମେ ଦେଖେଇ ପାରିବା, ତାହେଲେ ହୁଏତ ଗୋଟେ ସାହିତ୍ୟ ପକ୍ଷ ଭଳିଆ ଆଉ ସାହିତ୍ୟ ଆଲୋଚନା ଭଳିଆ ଆଜିକାଲିରେ ଯେଉଁ ଗୋଟେ ଶୁଷ୍କ ପରିବେଶ, ସେ ଶୁଷ୍କ ପରିବେଶକୁ ଆଉ ଟିକେ କଲର ଆଡ୍ କରିବ। ସାହିତ୍ୟ ପ୍ରେମୀଙ୍କ ପାଇଁ ସମ୍ବାଦ ପକ୍ଷରୁ 15 ଦିନିଆ କାର୍ଯ୍ୟକ୍ରମ ସୁଦୂର ପ୍ରସାରୀ ହୋଇଛି ବୋଲି ଉପସ୍ଥିତ ସାହିତ୍ୟ ପ୍ରେମୀ ମତ ଦେଇଛନ୍ତି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।